ବିରାଂଶ ମସାଜ ହଉଛି ହେଇଲୋ ଏ ବିରାଂଶ ମସାଜ ହଉଛି ପାକୁଆ ବୁଢାର ମସାଜ ହଉଛି ହଉଛି ମସାଜ ବିରାଂଶ ମସାଜ ମା କରିଦଉଛି ମା ମସାଜ କରିଦଉଛି ଭଲ ଲାଗୁଛି ଭଲ ଲାଗୁଛି ଲାଗୁଛି ଭଲ ଭଲ ଲାଗୁଛି କୁତୁ ଲାଗୁଛି କୁତୁ ଲାଗୁଛି କୁତୁ ହଁ କଣ ହବା ତାପରେ ଶୋଇପଡ଼ିବ କଣ ହବା ଗେଲୁରି ଏ ବିରାଂଶ ଇରେ କୁତୁ ଲାଗିଲା ରେ କୁତୁ ରେ ମୁହଁରେ ହାତ ମାରିଦେଲା ମା ଆଉ ଚିଡ଼େଇ ଦେଲା ଇରେ କିଏ ବା ଗୁଦୁଲୁ ମା ଖାଲି ମୁହଁରେ ହାତ ମାରିଦେଲା ହାତ ମାରି ଦଉଛି ହେଇଲୋ ଉଠି ପଇଲାଣି ଶୋଇପଡ଼ ତେଲ ମରା ସରୁ ଶୋଇପଡ଼